ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲକୁ। ଆଜି ବହୁତ ସୁନ୍ଦର ଭିଡ଼ିଓଟି ରହିଛି। ଆପଣ ଜାଣିଛନ୍ତି ଅନଲାଇନ୍ ନିଷ୍ଠା ଟ୍ରେନିଂ ଅଲରେଡ଼ି ସମସ୍ତ ଏଲିମେଣ୍ଟ ଟିଚରମାନେ ନେଉଛନ୍ତି ଦୀକ୍ଷା ପ୍ଲାଟଫର୍ମରେ, କିନ୍ତୁ କିଛି ସମସ୍ୟା ରହିଛି। ମିସିଂ PDFର ସମସ୍ୟା ରହିଛି, ଡାଉନଲୋଡ଼ ସାର୍ଟିଫିକେଟ୍ର ସମସ୍ୟା ରହିଛି, ଏବଂ ଆପଣ ଯଦି ଆପଣଙ୍କର ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ଫର୍ଗେଟ୍ ପାସୱାର୍ଡ଼ର ସମସ୍ୟା ରହିଛି। ତ ଏ ଭିଡ଼ିଓରେ ଆମେ ଟ୍ୟୁଟୋରିଆଲ ଗୋଟେ ନେବା। ତ ଏ ସମସ୍ତ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ଦେଇଛି, ତ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ଆପଣମାନେ ଦେଖିବେ। ଜଷ୍ଟ ମୁଁ ଆପଣଙ୍କୁ କିଛି ଟିପ୍ସ ଆପଣଙ୍କୁ କହୁଛି, ଆପଣଙ୍କର ମିସିଂ PDFର ସମସ୍ୟା କିପରି ଦୂର ହେବ, ଏବଂ ଆମ ସାର୍ଟିଫିକେଟ୍ ଡାଉନଲୋଡ଼ ସାର୍ଟିଫିକେଟ୍ର ସମସ୍ୟା କିପରି ଦୂର ହେବ। ତ ସିମ୍ପଲି ଆପଣ କ'ଣ କରିବେ, ଆପଣଙ୍କର ଦୀକ୍ଷା ଆପ୍ଟିକୁ ପ୍ଲେ ଷ୍ଟୋରକୁ ଯାଇକି ଅପଡେଟ୍ କରିନେବେ। ଯଦି ଆପଣଙ୍କର ଦୀକ୍ଷା ଆପ୍ଟିକୁ ଆପଣ ଅପଡେଟ୍ କରିନେଇ ସାରିଛନ୍ତି, କିନ୍ତୁ ତାପରେ ମଧ୍ୟ ଆପଣଙ୍କର ମିସିଂ PDF ଦେଖାଉଛି, ତ ଆପଣ କ'ଣ କରିବେ, ତାକୁ ଅନଇନଷ୍ଟଲ କରିଦେବେ। ତ ଅନଇନଷ୍ଟଲ କରିବା ପରେ ଆପଣ ସିମ୍ପଲି ପ୍ଲେ ଷ୍ଟୋରକୁ ଯିବେ, ଦୀକ୍ଷା ଆପ୍ଟିକୁ ଇନଷ୍ଟଲ କରିବେ। ଇନଷ୍ଟଲ କରିବା ପରେ ଆପଣଙ୍କର ଆପଣ ୟୁଜର ନେମ୍ ଅର୍ ପାସୱାର୍ଡ ଦେଇ ଲଗ୍ଇନ୍ କରିବେ। ତ ଆଶା କରୁଛି ଆପଣଙ୍କର ମିସିଂ PDFର ସମସ୍ୟାଟି ଦୂର ହୋଇଯିବ। ଯଦି ମିସିଂ PDFର ସମସ୍ୟାଟି ଦୂର ନ ହୁଏ, ତ ସିମ୍ପଲି ଆପଣ କ'ଣ କରିବେ ନା, ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଯିବେ, ଏବଂ କ୍ରୋମ୍ ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ ଦୀକ୍ଷା। ଦୀକ୍ଷା ସର୍ଚ୍ଚ କରିବା ପରେ ଉପରେ ଆସିବ dikshya.government.in, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଆସିବ ଏକ୍ସପ୍ଲୋର ଟୁ ଦୀକ୍ଷା। ତ ଏକ୍ସପ୍ଲୋର ଟୁ ଦୀକ୍ଷା ଉପରେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କର ଦୀକ୍ଷାର ହୋମ୍ ପେଜ୍ଟି ଆପଣଙ୍କ ମୋବାଇଲ ଡିସପ୍ଲେରେ ଆସିବ। ସିମ୍ପଲି ରାଇଟ୍ ସାଇଡ୍ କର୍ଣ୍ଣରରେ ଉପରେ ଜଷ୍ଟ ଗୋଟେ ରାଉଣ୍ଡ ମାର୍କ ଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ସେଠି ଲଗ୍ଇନ୍ କରିବା ପାଇଁ କହିବ। ସିମ୍ପଲି ଆପଣ ଆପଣଙ୍କର ୟୁଜର ନେମ୍ ପାସୱାର୍ଡ ଦେଇ ଲଗ୍ଇନ୍ କରିବେ। ତ ଲଗ୍ଇନ୍ କରିବା ସମୟରେ ଆପଣଙ୍କୁ ଆକ୍ସେସ୍ ଡିନେଟ୍ ସେଠି ଦେଖେଇବ, କିଛି ବ୍ୟସ୍ତ ହେବେନି। ପୁନର୍ବାର ବ୍ୟାକ୍ ପଳେଇବେ, ଗୁଗୁଲରେ ସର୍ଚ୍ଚ କରିବେ ଦୀକ୍ଷା, ଫିର୍ ଯେଉଁ ପ୍ରୋସେସରେ ଯାଇଥିଲେ ଆପଣ ସିମ୍ପଲି ସେ ପ୍ରୋସେସରେ ପଳେଇବେ। ଆଉ ଲଗ୍ଇନ୍ କରିବା ଆବଶ୍ୟକତା ନାହିଁ, ରାଇଟ୍ ହ୍ୟାଣ୍ଡ ସାଇଡ୍ ସେ କର୍ଣ୍ଣର ଉପରେ ଆପଣଙ୍କର ନେମ୍ର ଫାଷ୍ଟ ଲେଟର୍ଟି ପଳେଇ ଆସିବ। ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ରହିଥିବା ଆପଣଙ୍କର ପ୍ରୋଫାଇଲ୍, ଏବଂ ପ୍ରୋଫାଇଲ୍କୁ ଯାଇ ଆପଣ ସେଠି ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ, ଏବଂ ଯେଉଁ ମଡ୍ୟୁଲ୍ ଗୁଡ଼ିକ ଆପଣ ପାଠ୍ୟକ୍ରମ ଗୁଡ଼ିକ ଭାଗ ନେଇଛନ୍ତି, ସେ ପାଠ୍ୟକ୍ରମର ଲିଷ୍ଟ ଗୁଡ଼ିକ ପଳେଇ ଆସିବ। ସିମ୍ପଲି ତା ଉପରେ କ୍ଲିକ୍ କରି ଆପଣଙ୍କର ପାଠ୍ୟକ୍ରମର ପ୍ରଗତି ଜାଣିପାରିବେ। ତା ସହିତ କଂଗ୍ରାଚୁଲେସନ୍ ପେଜ୍ରେ ଯେଉଁ ମିସିଂ PDF ଦେଖୁଛି, ମିସିଂ PDFର ସମସ୍ୟା ଦୂର ହୋଇଯିବ। ଆପଣ କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ଭର୍ସନରେ ଓପନ୍ କରି ଏ ସମସ୍ୟାଟି ଦୂର କରିପାରିବେ। କିନ୍ତୁ ଏହା ପରେ କିଛି ସମସ୍ୟା ରହୁଛି, ଆପଣଙ୍କର ପାସୱାର୍ଡର ସମସ୍ୟା। ଆପଣ ୟୁଜର ନେମ୍ ଜାଣିଛନ୍ତି, ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ ଆଇଡି, ଆପଣ ପାସୱାର୍ଡଟି ଭୁଲି ଯାଇଛନ୍ତି। ତ କ'ଣ କରିବେ ନା, ଯଦି ପାସୱାର୍ଡଟି ଆପଣ ଭୁଲି ଯାଇଛନ୍ତି, ଆପଣ ସିମ୍ପଲି ଯେମିତି ଦୀକ୍ଷାକୁ ସର୍ଚ୍ଚ କରିଥିଲେ ଏକ୍ସପ୍ଲୋର ଟୁ ଦୀକ୍ଷା, ଆପଣ ଲଗ୍ଇନ୍ କରୁଥିଲେ, ତ ଲଗ୍ଇନ୍ କରିବା ସମୟରେ ଫର୍ଗେଟ୍ ପାସୱାର୍ଡର ଗୋଟେ ଅପସନ୍ ଆସିବ ସେଠି। ତ ଫର୍ଗେଟ୍ ପାସୱାର୍ଡ ଉପରେ କ୍ଲିକ୍ କରିବେ, ଆପଣ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଆପଣଙ୍କର ନାଁ ଦେବେ, ଏବଂ ସବମିଟ୍ କରିବେ। ସବମିଟ୍ କରିବା ପରେ ଆପଣଙ୍କ ନମ୍ବର ଗୋଟେ ଓଟିପି ଯିବ, ଯେଉଁ ଓଟିପିର ଭ୍ୟାଲିଡିଟି ହେଉଛି 30 ମିନିଟ୍ସ। ତ 30 ମିନିଟ୍ସ ଭିତରେ ଆପଣଙ୍କୁ ସେ ଓଟିପି ସେଠି ଦେବାକୁ ପଡିବ, ଏବଂ ସବମିଟ୍ କରିବାକୁ ପଡିବ। ସବମିଟ୍ କରିବା ପରେ ଆପଣଙ୍କୁ ନ୍ୟୁ ପାସୱାର୍ଡ କ୍ରିଏଟ୍ କରିବା ପାଇଁ କହିବ, ଏବଂ କନଫର୍ମ କରିବା ପାଇଁ କହିବ। ତ ଆପଣ ସେଠି ନ୍ୟୁ ପାସୱାର୍ଡଟିକୁ ଦେବେ, ଏବଂ ତାକୁ କନଫର୍ମ କରିବେ। ତ ସିମ୍ପଲି ଏ ପ୍ରୋସେସରେ ଆମର କଣ କରିପାରିବେ ନା, ପାସୱାର୍ଡକୁ ଆପଣ ରିକଭରି କରିପାରିବେ। ତ ଦେଖିଲେ ଫାର୍ଷ୍ଟ ଆପଣ ମିସିଂ PDFର ସମସ୍ୟା କିପରି ଦୂର କରିବେ ନା, ଦୀକ୍ଷା ଆପ୍ଟିକୁ ଅନଇନଷ୍ଟଲ କରିବେ, ଏବଂ ଇନଷ୍ଟଲ କରି ଲଗ୍ଇନ୍ କରିବେ, ମିସିଂ PDFର ସମସ୍ୟା ଦୂର ହୋଇଯିବ। ଦେନ୍ ଯଦି ସମସ୍ୟା ଦୂର ନ ହେଉଛି, ଆପଣ ଡେସ୍କଟପ୍ ଭର୍ସନରେ ଆପଣ କ୍ରୋମ୍ ବ୍ରାଉଜରରେ ଦୀକ୍ଷାଟିକୁ ଲଗ୍ଇନ୍ କରିବେ, ସେଥିରେ ମଧ୍ୟ ଆପଣଙ୍କର ମିସିଂ PDFର ସମସ୍ୟା ଦୂର ହୋଇଯିବ। ଏବଂ ଆପଣ କିପରି ଆପଣଙ୍କର ପାସୱାର୍ଡଟି ରିକଭରି କରିବେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଲି। ତ ଦେଖନ୍ତୁ ଏ ସମସ୍ତ ଭିଡ଼ିଓର ଡେସ୍କ୍ରିପସନର ଲିଙ୍କରେ ମୁଁ ଆପଣଙ୍କୁ ଦେଇଦେବି, ଆପଣ ଡେସ୍କ୍ରିପସନରେ ଯାଇ ଲିଙ୍କ ବି ପାଇପାରିବେ। ହାଉ ଟୁ ରିସେଟ୍ ୟୁର ପାସୱାର୍ଡ, ଦେନ୍ ହାଉ ଟୁ ଲଗ୍ଇନ୍ ୟୁର ଦୀକ୍ଷା ୟୁଜର ନେମ୍ ଅର୍ ୟୁଜର ଆଇଡିର ପାସୱାର୍ଡ ଇନ୍ ଡେସ୍କଟପ୍ ମୋଡ୍, ଏ ସମସ୍ତ ଭିଡ଼ିଓର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏ ଯେଉଁ ଟ୍ରେନିଂଟି ଚାଲିଛି, ଫାର୍ଷ୍ଟ 3 ମଡ୍ୟୁଲ ଚାଲିଛି, 16 ଅକ୍ଟୋବର ଠାରୁ ଆରମ୍ଭ ହୋଇଛି, 30 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ, ଆସନ୍ତାକାଲି ପର୍ଯ୍ୟନ୍ତ ଶେଷ ତାରିଖ ତା ରହିଛି। ତ ଏ ସମସ୍ତ ମଡ୍ୟୁଲ ଆପଣ କାଲି ସୁଦ୍ଧା ଶେଷ କରିବେ, ଏବଂ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼ କରିବେ। ଯଦି ଭିଡ଼ିଓଟି ଆମର ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।